ଆଜି ମୁଁ ଆପଣଙ୍କୁ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛି, ଏହା ଇନ୍ଦୁପୁର ନଈକୂଳର କେନାଲ ରୋଡ଼ରେ ଘଟିଥିବା ଘଟଣା। ଏହି ଘଟଣାଟି ଆଜିକୁ 2 ବର୍ଷ ତଳେ ମୋ ସହିତ ଘଟିଥିଲା। ସେ ଗାଁରେ ଅଧିକାଂଶ ଲୋକ କେଉଟ ଜାତିର। ସେମାନେ ନଈକୁ ପ୍ରତ୍ୟେକଟି ଦିନ ମାଛ ଧରି ପେଟ ପୋଷନ୍ତି। କିନ୍ତୁ ଦିନେ ଆମେ ଆଖି ସାମ୍ନାରେ ଅଦୃଶ୍ୟ ଘଟଣା ଘଟିଥିଲା, ଯାହା ଆମକୁ ଭୟଭୀତ କରିବା ସହ ମୃତ୍ୟୁ ମୁଖକୁ ଟାଣି ନେଇଥିଲା। ମାର୍ଚ୍ଚ ମାସ ବେଳକୁ ଶୀତ କମି କମି ଆସିବା ସଙ୍ଗେ ଇନ୍ଦୁପୁରର ପ୍ରସିଦ୍ଧ ବାରେଣୀ ଯାତ୍ରା ପଡ଼ିଥାଏ। ମୁଁ ଆଉ ମୋ ସାଙ୍ଗ ଛୁଟିରେ ଆସିଥାଉ। ବହୁତ ଦିନ ପରେ ଯାତ୍ରା ଦେଖିବାକୁ ଇଚ୍ଛା ହେଉଛି ବୋଲି ମୋ ସାଙ୍ଗ ମୋତେ କହିଲା। ତେଣୁ ରବିବାର ଦିନ ଆମେ ଦୁହେଁ ଯାତ୍ରା ଦେଖିବାକୁ ବାହାରିଲୁ। ସେଦିନ ଥାଏ ଅମାବାସ୍ୟା ରାତି। ନଈକୂଳ ବାଟ ଦେଇ ଗଲାବେଳେ ବହୁତ ଗୁଡ଼ିଏ ଶ୍ମଶାନ ପଡ଼େ। ଯାତ୍ରାରେ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ଖାଇଲା ପରେ କିଛି ମୋ ମା ପାଇଁ ଆଣିବାକୁ ଇଚ୍ଛା ହେଲା। ମୋ ସାଙ୍ଗ କହିଲା, ଚିକେନ ପକୋଡ଼ା ଖାଇବା ସହ କିଛି ପାର୍ସଲ ନେଇଯିବା। ସାଙ୍ଗର ପେଟ ଖରାପ ହେଲା ବୋଲି ଆମେ ନଈକୂଳକୁ ଆସିଲୁ। ଶୌଚ ସାରି ଫେରିଲା ବେଳେ ଆମେ ବାଟବଣା ହୋଇଗଲୁ। ଅନ୍ଧାର ରାତି ଓ ତା ସହିତ ନଈକୂଳର ସୁଲୁସୁଲିଆ ପବନ। ମନରେ ଭୟ। ଆଗକୁ ଯିବା ପାଇଁ ପାଦ ଯାଉନଥାଏ। କିଛି ସମୟ ପରେ ମନକୁ ଦୃଢ଼ କରି ଆମେ ଦୁହେଁ ଆଗକୁ ଯିବା ପାଇଁ ନିଷ୍ପତ୍ତି ନେଲୁ। କିଛି ବାଟ ଗଲା ପରେ ଏକ ଆଲୋକ ଆମ ଆଡ଼କୁ ଆସୁଥିବାର ଦେଖାଗଲା। ଭଲସେ ଦେଖିଲା ବେଳକୁ ଏକ ଯାତ୍ରୀଟି ଏକା ଏକା ଆସୁଥିବାର ମନେ ହେଲା। ରାସ୍ତା ପଚାରିବା ପାଇଁ ବିଟୁ ଆଉ ମୁଁ ତା ପାଖକୁ ଗଲୁ। ହେଲେ ସେ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଆମେ ନିଜକୁ ସମ୍ଭାଳି ପାରିଲୁ ନାହିଁ। ଆମ ପାଦ ତଳୁ ଯେମିତି ମାଟି ଖସିଗଲା। ସେ ମଣିଷଟି ସାଇକେଲରେ ଆସୁଥିଲା ସତ, କିନ୍ତୁ ତାର 2 ଗୋଡ଼ ଆମେ ଦେଖିବାକୁ ପାଇଲୁ ନାହିଁ। ନିଜକୁ ଆଗ ସାହସ ଦେଇ ଆମେ ପଛକୁ ଫେରିଲୁ। ଜୀବନ ବିକଳରେ ଦୌଡ଼ି ଦୌଡ଼ି ଆମ୍ବ ତୋଟା ପାଖରେ ପହଞ୍ଚିଗଲୁ। ପଛରେ ବୁଲି ଦେଖିଲୁ ବେଳକୁ ସେ ଲୋକଟା ଆମ ପଛରେ ଦ୍ରୁତ ବେଗରେ ଆସୁଅଛି। କିଛି ବୁଝା ପଡ଼ୁନଥାଏ କ'ଣ କରିବୁ ବୋଲି। ସେତେବେଳେ ଗାଁର ଏକ ବରଗଛ ତଳେ ମଣିକ ପେଣ୍ଡାଲ ଦେଖାଗଲା। ପେଣ୍ଡାଲ ପାଖକୁ ଯାଇ ପଛକୁ ଦେଖିଲୁ କେହି ନାହାନ୍ତି। ଏହି ପେଣ୍ଡାଲରେ ରାତି କଟେଇବୁ ବୋଲି ଭାବିଲୁ। ହେଲେ ଆମ ପାଖରେ ଆମିଷ ପାର୍ସଲ ଥିବାରୁ ଆମେ ତାକୁ ରାତିରେ ଖାଇ ଶୋଇପଡ଼ିବୁ ବୋଲି ଭାବିଲୁ। ତେଣୁ କିଛି ବାଟ ଆଗକୁ ଏକ ଘର ପିଣ୍ଡାରେ ବସି ଖାଇବାକୁ ଲାଗିଲୁ। ସେହି ଘର ଭିତରୁ ଏକ ଝିଅ ବାହାରକୁ ଆସିଲା। ମୁଁ ସେ ଝିଅକୁ ଏ ବିଷୟରେ ପଚାରିବାରୁ ସେ ଝିଅଟି ଆମକୁ ସେ ଯାତ୍ରୀର ଷ୍ଟୋରି କହିଲା। ପାଖ ଗାଁରେ ଏକ ଘର। ବାପା ଝିଅ ରହୁଥିଲେ। ଦିନେ ଝିଅ ଅଳି କରିବାରୁ ଦୁହେଁ ନଈକୁ ମାଛ ଧରିବାକୁ ଗଲେ। ହେଲେ କିଛି ଦୁର୍ବୃତ୍ତ ଲୋକ ସେମାନଙ୍କୁ ଆକ୍ରମଣ କରି ତାର ଝିଅକୁ ଦୁଷ୍କର୍ମ କରି ମାରିଦେଲା ଏବଂ ବାପାର ଗୋଡ଼କୁ କାଟି ମାରିଦେଲା। ସେଦିନଠୁ ବାପ ଝିଅ ନଈବନ୍ଧରେ ଅତୃପ୍ତ ଆତ୍ମା ହୋଇ ବୁଲୁଛନ୍ତି। ଷ୍ଟୋରି ଶୁଣିଲା ପରେ ମୋର ଭୟ ଆହୁରି ନିବିଡ଼ ହୋଇଯାଏ। କିନ୍ତୁ ପାଖରେ ବିଟୁ
ତାର ଚିକେନ ପକୋଡ଼ା ଖାଇସାରିଥାଏ ଏବଂ ସୁ ସୁ ହୋଇ ପାଣି ମାଗୁଥାଏ। ଝିଅ ତାକୁ ପାଣି ଭିତରେ ଅଛି ବୋଲି କହିଲା। ସେ ଓ ଝିଅ ଘର ଭିତରକୁ ଗଲେ। ମୁଁ ବାହାରେ ବସିଥାଏ, କିନ୍ତୁ କିଛି ସମୟ ପରେ ମଧ୍ୟ ବିଟୁ ଆସିଲା ନାହିଁ ଓ ମନରେ ସନ୍ଦେହ ହେବାରୁ ମୁଁ ଭିତରକୁ ଗଲି। ଘର ଭିତରକୁ ମୁଁ ଗଲି। ଘର ଭିତରେ ଦେଖିଲି ଘର ବହୁତ ଅପରିଷ୍କାର ହେଇଥାଏ। ହଠାତ୍ କବାଟ ଧଡ଼ କିଣି ସାଉଣ୍ଡ ହେଲା। ସେହି ସମୟରେ ମୁଁ ପଛକୁ ବୁଲିକିଣି ଦେଖିଲା ବେଳକୁ ବିଟୁ ଆଉ ନାହିଁ। ମୁଁ ପଛକୁ ଫେରିବାକୁ ଚାହୁଁଥାଏ, କିନ୍ତୁ ପଛରେ ଦେଖିଲି ତା ବାପା ଛିଡ଼ା ହେଇଛି। କିନ୍ତୁ ଆଗକୁ ଦେଖିଲା ବେଳକୁ ସେ ଝିଅ ସାମ୍ନାରେ। କ'ଣ କରିବି ମୁଁ ନିଜେ ଅନୁଭବ କରିପାରିଲି।